ଜୁହାର ମୁଁ ଜଣେ ଆଦିବାସୀ ଭାରତର ମୂଳ ନିବାସୀ। ଆଜି ଅନେକ ସମୟରେ ପ୍ରଶ୍ନ ଉଠେ, ଆମେ କଣ ହିନ୍ଦୁ? ଉତ୍ତର ହେଉଛି ନା, ଆମେ ହିନ୍ଦୁ ନୁହଁ, ଆମେ ଆଦିବାସୀ। କିନ୍ତୁ କାହିଁକି? ଆସନ୍ତୁ ଜାଣିବା କିଛି ପ୍ରମାଣ ଏବଂ ତଥ୍ୟ ଆଧାରରେ। ମୁଖ୍ୟ ବିଷୟବସ୍ତୁ 5 ପ୍ରକୃତି ପୂଜା ବନାମ ମୂର୍ତ୍ତି ପୂଜା। ପ୍ରଥମ ଏବଂ ସବୁଠାରୁ ବଡ଼ ପାର୍ଥକ୍ୟ ହେଲା ଆମର ବିଶ୍ୱାସ। ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜା ଏବଂ ମନ୍ଦିରର ସ୍ଥାନ ମୁଖ୍ୟ, କିନ୍ତୁ ଆମେ ଆଦିବାସୀମାନେ ପ୍ରକୃତି ପୂଜକ। ଆମେ ମୂର୍ତ୍ତିକୁ ପୂଜା କରୁନାହୁଁ, ଆମେ ପୂଜା କରୁ ଗଛ, ପାହାଡ଼, ନଦୀ ଏବଂ ଜଙ୍ଗଲକୁ। ଆମର ମନ୍ଦିର ନାହିଁ, ଆମର ଅଛି ଧରଣୀ ପେନୁ, ସରନା ବା ଜାହେରା, ପବିତ୍ର ବନାନୀ। 2 ଧର୍ମଗ୍ରନ୍ଥର ଅନୁପସ୍ଥିତି। ହିନ୍ଦୁ ଧର୍ମର ଆଧାର ହେଉଛି ବେଦ, ପୁରାଣ, ରାମାୟଣ ଏବଂ ମହାଭାରତ ଭଳି ଧର୍ମଗ୍ରନ୍ଥ। କିନ୍ତୁ ଆମ ଆଦିବାସୀ ସମାଜର କୌଣସି ଲିଖିତ ଧର୍ମଗ୍ରନ୍ଥ ନାହିଁ। ଆମର ଜ୍ଞାନ, ପରମ୍ପରା ଏବଂ ନିୟମ ପୁରୁଷ ଧରି ମୌଖିକ ଭାବରେ ଗୀତ ଓ କାହାଣୀ ମାଧ୍ୟମରେ ଚାଲିଆସିଛି। ଜାତି ପ୍ରଥା ବନାମ ସମାନତା। ହିନ୍ଦୁ ସମାଜ 4ଟି ବର୍ଣ୍ଣ ଏବଂ ଜାତି ପ୍ରଥା ଉପରେ ଆଧାରିତ, ଯେଉଁଠି ଉଚ୍ଚ ନୀଚ ଭେଦଭାବ ରହିଛି। କିନ୍ତୁ ଆମ ଆଦିବାସୀ ସମାଜରେ କୌଣସି ଜାତି ପ୍ରଥା ବା ବର୍ଣ୍ଣ ବ୍ୟବସ୍ଥାରେ ଆସୁନାହିଁ। ଆମେ ସମସ୍ତେ ସମାନ। ଆମ ସମାଜ ଗୋତ୍ର ବା କିଲି ଦ୍ୱାରା ପରିଚାଳିତ ହୁଏ, ଯାହା ମୁଖ୍ୟତଃ ପଶୁ, ପକ୍ଷୀ ବା ଗଛ ନାମରେ ରହିଥାଏ। ଟୋଟେମ୍। ଏଠାରେ ବ୍ରାହ୍ମଣ କି ଶୂଦ୍ର କେହି ନାହାନ୍ତି। 4 ଜନ୍ମ, ବିବାହ ଓ ମୃତ୍ୟୁ ସଂସ୍କାର। ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ଅଲଗା। ବିବାହ। ଆମ ବିବାହରେ ବ୍ରାହ୍ମଣ ପୂଜକଙ୍କ ଆବଶ୍ୟକତା ନଥାଏ। ଆମେ ପ୍ରକୃତିକୁ ସାକ୍ଷୀ ରଖି, ମହୁଲ ଗଛ ବା ପାଣିକୁ ସାକ୍ଷୀ ରଖି ବିବାହ କରୁ। ମୃତ୍ୟୁ। ହିନ୍ଦୁ ଧର୍ମରେ ସ୍ୱର୍ଗ ନର୍କର ପରିକଳ୍ପନା ଅଛି, କିନ୍ତୁ ଆମେ ବିଶ୍ୱାସ କରୁ ଯେ ମୃତ୍ୟୁ ପରେ ଆମ ପୂର୍ବଜମାନେ ପିଦର ବା ପବିତ୍ର ସ୍ଥାନରେ ରୁହନ୍ତି ଏବଂ ଆମ ପରିବାରର ଅଂଶ ହୋଇ ରୁହନ୍ତି। ଆମେ ସେମାନଙ୍କ ଉଦ୍ଦେଶ୍ୟରେ ଭୋଗ ଚଢ଼ାଉ, ଯାହାକୁ ଡୁମା ପୂଜା କୁହାଯାଏ। 5 ଐତିହାସିକ ସତ୍ୟ। ଇତିହାସ କହେ, ଆର୍ଯ୍ୟମାନେ ଭାରତକୁ ଆସିବା ପୂର୍ବରୁ ଆମେ ଏଠାରେ ଥିଲୁ। ଆମର ସଭ୍ୟତା ବୈଦିକ ସଭ୍ୟତା ଠାରୁ ବହୁ ପୁରାତନ। ତେଣୁ ଯେଉଁମାନେ ବୈଦିକ ଧର୍ମ ଆସିବା ପୂର୍ବରୁ ଏଠାରେ ଥିଲେ, ସେମାନେ କିପରି ସେହି ଧର୍ମର ଅଂଶ ହେବେ? ଆମେ କାହାକୁ ବିରୋଧ କରୁନାହୁଁ, କେବଳ ନିଜର ସତ୍ୟକୁ ସାମ୍ନାକୁ ଆଣୁଛୁ। ଆମର ପୂଜା ପଦ୍ଧତି ଅଲଗା, ଦର୍ଶନ ଅଲଗା ଏବଂ ଜୀବନଶୈଳୀ ଅଲଗା। ସେଥିପାଇଁ ଆମେ ଦାବି କରୁଛୁ, ଆମର ଏକ ସ୍ୱତନ୍ତ୍ର ଧର୍ମ କୋଡ୍ ଦରକାର। ଆମେ ହିନ୍ଦୁ ନୁହଁ, ଆମେ ଗର୍ବିତ ଆଦିବାସୀ।